ମନା କଲେ ମିଳିବନି ଟିକା। ଟିକା ନେବାକୁ ଆଗେଇ ଆସନ୍ତୁ ସ୍ୱାସ୍ଥ୍ୟକର୍ମୀ, ନହେଲେ ପରେ ମିଳିବନି ମାଗଣାରେ ଟିକା। ରାଜ୍ୟରେ ସୁରୁଖୁରୁରେ ଚାଲିଛି ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଉଛି। ଏମିତିରେ ଯେଉଁମାନେ ବାକି ରହିଯାଇଛନ୍ତି ସେମାନଙ୍କୁ ଟିକା ନେବା ପାଇଁ ଆଗେଇ ଆସିବାକୁ ଅନୁରୋଧ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନହେଲେ ପରବର୍ତ୍ତୀ ସମୟରେ ଆଉ ମାଗଣାରେ ଟିକା ଦିଆଯିବ ନାହିଁ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେପଟେ ଆଜି ରାଜ୍ୟରେ ପହଞ୍ଚିଛି ଆଉ 3,34,534 କୋଭିସିଲ୍ଡ ଟିକା। ଭୁବନେଶ୍ୱର ବିମାନ ବନ୍ଦରରେ ଟିକା ପହଞ୍ଚିବା ପରେ ସୁରକ୍ଷା ଭିତରେ ନିଆଯାଇ ଭ୍ୟାକ୍ସିନ୍ ଷ୍ଟୋର୍‌ରେ ରଖାଯାଇଛି। ତିନି ଦିନ ପରେ ଟିକାକୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ସେଥିରେ ଗୋଟେ ଅପସନ୍ ଅଛି ଯେ କାହିଁକି ସେ ନେଲେନି, ରେଫ୍ୟୁଜାଲ ଅଛି। ଯଦି ରେଫ୍ୟୁଜାଲ ଲେଖି ଦିଆଯିବ ତାହେଲେ ସେମାନଙ୍କୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ ତରଫରୁ ମାନେ ସରକାରଙ୍କ ତରଫରୁ ମାଗଣା ଟିକା ଆଉ ଦିଆଯିବନି। ଯେଉଁମାନେ ଆବସେଣ୍ଟ ରହିବେ ସେମାନଙ୍କର ନାଁ ରହିବ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ ଗୋଟେ ଯେତେବେଳେ ଆମେ ସେସନ୍ ସେଡ୍ୟୁଲ୍ କରିବା ସେମାନଙ୍କୁ ସେଇ ବେନିଫିସିଆରୀ ଲିଷ୍ଟରେ ତାଙ୍କୁ ମିଶାଇ ସେମାନଙ୍କୁ ଆମେ ଆପ୍ରୁଭ୍ କରିବା। ୱାନ୍ସ ଆପ୍ରୁଭ୍ ହେଲେ ସେମାନଙ୍କୁ ଆମର ମେସେଜ୍ ଯିବ, ସେମାନେ ଆସିଲେ ଟିକା ଦିଆଯିବ। ସେପଟେ ସଫଳ ଭାବେ ଚାଲିଛି ରାଜ୍ୟରେ ଟିକାକରଣ। ଗତକାଲି 375 ସେସନ୍ ହୋଇଥିବା ବେଳେ 31,902 ଜଣଙ୍କୁ ଟିକା ଦେବା ଲାଗି ଟାର୍ଗେଟ୍ ରହିଥିଲା, ହେଲେ 32,526 ଜଣଙ୍କୁ ଟିକା ଦିଆଯାଇଛି। ସେହିପରି 102% ଆଚିଭମେଣ୍ଟ ହୋଇଛି ବୋଲି ଜଣାପଡ଼ିଛି। ଆଜି ସେସନ୍କୁ କମାଯାଇ 192 ସେସନ୍ରେ ଟିକାକରଣ ଚାଲିଛି। ଲକ୍ଷ୍ୟ ଧାର୍ଯ୍ୟ ରହିଛି 16,261 ଟିକାକରଣ। ତେବେ ଟିକା ନେବା ଦ୍ୱାରା ଏପର୍ଯ୍ୟନ୍ତ କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ସର୍ବମୋଟ 7 ସାମାନ୍ୟ ଧରଣର କେସ୍ ଆସିଥିଲା, ଯାହା ବର୍ତ୍ତମାନ ସବୁ ଠିକ୍ ଅଛି। ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟକର୍ମୀ ଲାଗି ଟିକା ଆଭେଲେବୁଲ୍ ହୋଇଗଲା। 2 ଫେଜ୍ରେ ଯେତିକି ଟିକା ଆସିଛି ତାହା ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 2 ଡୋଜ୍ ହିସାବରେ ପର୍ଯ୍ୟାପ୍ତ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଯେହେତୁ ଜିଲ୍ଲାମାନଙ୍କରେ ପୁଣି ଆହୁରି ଟିକା ଅଛି, ପ୍ରଥମ ପର୍ଯ୍ୟାୟରେ ଟିକା କାର୍ଯ୍ୟକ୍ରମ ଚାଲିଛି, ଆମେ 2-3 ପରେ ସେମାନଙ୍କ ପାଖକୁ ଏହିସବୁ ଟିକା ପହଞ୍ଚାଇବୁ। ଯେଉଁଟାକି ଏଇ ଯେଉଁ ଟିକା ଯେତିକି ଲଟ୍ ଦିଆହେଇଛି ସରିଲା ପରେ ଏଇ ଟିକାର ବ୍ୟବହାର ହେବ। ତେଣୁ ଆମେ ପ୍ରତି ଜିଲ୍ଲାର ବେନିଫିସିଆରି କେତେ ବର୍ତ୍ତମାନ ଫାଇନାଲ୍ କେତେ ଅଛନ୍ତି ଏବଂ ସେମାନଙ୍କୁ କେତେ ଦରକାର ପଡ଼ିବ ତା ଅନୁସାରେ ଆମେ ହିସାବ କରି ସେମାନଙ୍କୁ ଦେଇଦେବୁ। ଆମର ଏଇ ଯେଉଁ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି 16 ଆମର 16 ହେଲା ଏବଂ 18 ହେଲା, ସେଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୋଇନାହିଁ। ପ୍ରଥମ ପର୍ଯ୍ୟାୟ ଟିକାକରଣ ସୁରୁଖୁରୁରେ ଚାଲିଥିବା ବେଳେ ଆଗାମୀ 25 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।